ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କେ ଆର୍ ଜୟନ୍ତୀ ବ୍ଲଗ୍କୁ। ଆମେ ଏବେ ହଠାତ୍ ବାହାରି ପଡ଼ୁଛୁ ରାମ ମନ୍ଦିର ଫତେଗଡ଼। ଏବେ ଆମେ ଘାଟି ଚଢ଼ିକି ଯାଉଛୁ। ଦେଖନ୍ତୁ, ଘାଟି ରାସ୍ତା କେତେ ଭୟଙ୍କର। ଗୋଟେ ପଟ ଉଚ୍ଚା ଆଉ ଗୋଟେ ପଟ ନିଚା ହେଇଛି। ମୁଁ ତ ଭୟ କରୁଥିଲି। ମୁଁ କହିଲି, ଗାଡ଼ି ତଳେ ରଖିଦେଇକି ଆମେ ଗାଡ଼ି ଭଡ଼ା କରିକି ପଳେଇବା। କିନ୍ତୁ ଆମ ସାର୍ କହିଲେ, ନାଇଁ ନାଇଁ, କିଛି ନାହିଁ, ପଳେଇବା ବୋଲି। ଗୋଟେ ଗୋଟେ ଗାଡ଼ି ଦେଖିକି ଭୟ ଲାଗୁଛି। ତ ଗାଡ଼ି ତ ଯାଉଛି ଯାଉଛି ଯାହା, କିନ୍ତୁ ତଳକୁ ଉଣ୍ଡିଲା ବେଳକୁ, ପଛ ପଟକୁ ଯେତେବେଳେ ଉଣ୍ଡି ଦେବ, ଏଠି ଭୟ ଲାଗୁଛି। ତଳ ବିଲ ଗୁଡ଼ାକ ପୁରା ପଟି ପାରିଲା ଭଳିଆ ଦେଖାଯାଉଛି। ଏଇ ଯେଉଁ ରାସ୍ତା, ଘାଟି ରାସ୍ତା ତିଆରି ହେଇଛି, ମାନେ ମିସ୍ତ୍ରୀଙ୍କୁ ମାନିବାକୁ ପଡ଼ିବ। ପାହାଡ଼ କାଟିକି କେତେ ପରିଶ୍ରମରେ ସେ ବାବା ଶ୍ରୀରାମଙ୍କ ପାଖକୁ ଯେଉଁ ରାସ୍ତା ତିଆରି କରିଛନ୍ତି, ରାମଙ୍କର କି ଆବିର୍ଭାବ, ମାନେ ଦର୍ଶନ କରିବା ପାଇଁ ସେ କେତେ ଉପରେ ଅଛନ୍ତି, ଲୋକ ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆମେ ତ ଘାଟି ରାସ୍ତା ପହଞ୍ଚି ଚଢ଼ିକି ପାଇଗଲୁ। ଯାଇକି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିକି ଏଠି ଉପରକୁ ପଳେଇଲୁ। ସିଡ଼ି ପଟେ ଗଲୁନୁ, କାରଣ ତାତି ଥିଲା, ଖରା ଟାଇମ୍ ହେଇଯାଇଥିଲା। ଖସଡ଼ା ପଟେ ଗଲୁ। ଆମେ ଏବେ ଯାଇକି ମନ୍ଦିର ପାଖାପାଖି ହେଇଗଲୁ। ଆମେ ମନ୍ଦିରଠୁ ଗଲା ବେଳକୁ ଭୋଗ କିଣିବା ପାଇଁ ଏବେ ଭୋଗ ଦୋକାନକୁ ଗଲୁ। ଆମେ ସେଠି ସେଠୁ ଉପରେ ଯାଇ ଆମେ ପାଇଗଲା ଭୋଗ ପରେ ମୁଁ କହିଲି, କିଣିବା ଭୋଗ ତ ଆଣିନେ। ଆଉ ଆମ ସାର୍ କହିଲେ, ଏପଟେ ଡାହାଣ ପଟେ ଭୋଗ ଦୋକାନ ଅଛି। ସେଠୁ ଆମେ ଭୋଗ ଦୋକାନ ପଟକୁ ଗଲୁ। ଭିତରକୁ ଯାଇ ଭୋଗ ଦୋକାନ ପାଖରେ ପହଞ୍ଚିଲୁ। ମୋ ପୁଅ ସେଠି ଡାକିଲା, ମାମା, ଦେଖ ଦେଖ, ତଳକୁ ଟିକେ ଉଣ୍ଡେ। ଦେଖିଲା ବେଳକୁ ତଳକୁ ଯେତେବେଳେ ଉଣ୍ଡିବ, ତମକୁ ଭୟ ଲାଗିବ। ମାନେ ଏତେ ଉଚ୍ଚାକୁ ଆମେ ପଳେଇଥିଲୁ, ତଳେ ପୁରା ସବୁ ଛୋଟ ଛୋଟ ଦେଖା ଯାଉଥିଲା। ସେଠୁ ଯାଇ ଟିକେ ଆମେ ତଳକୁ କ୍ୟାମେରା ପକେଇ ଦେଖିଲୁ। ତାପରେ ଏଠୁ ଦୋକାନରୁ ଭୋଗ ଆଣି ଆମେ ମନ୍ଦିର ଭିତରକୁ ଗଲୁ। ଲୋକ ପୁରା ଗହଳି ଥିଲେ। ତାପରେ ଖରା ଟାଇମ୍ ଯେହେତୁ, ବେଶୀ ଗହଳି ନଥିଲେ। ସେତେବେଳକୁ 11:30 ଟାଇମ୍ ହେଇଯାଇଥିଲା, ଲୋକ ଫାଙ୍କା ହେଇଯାଇଥିଲେ ଖରା ଟାଇମ୍। ଏଠୁ ଆମେ ଯାଇ ମନ୍ଦିର ପାଖରେ ମୁଁ ଏଠୁ ଦୀପ ଷ୍ଟାଣ୍ଡ ପାଖକୁ ଗଲି। ସେଠି ଦୀପ ଷ୍ଟାଣ୍ଡରେ ଦୀପ ଲଗେଇଲି। ଦୀପ ଲଗେଇ ଆମେ ଦୀପ ମନ୍ଦିର ଷ୍ଟାଣ୍ଡରେ ଭିତରକୁ ଦୀପ ଲଗେଇ ମନ୍ଦିର ଏଠି ଭିତରକୁ ଦୀପଟେ ନେଲି। ଦୀପ ଷ୍ଟାଣ୍ଡରେ ଲଗେଇ ଠାକୁରଙ୍କୁ ନମସ୍କାର କଲି ଆଉ ଠାକୁରଙ୍କୁ ସୁମରଣା କରି ଆମେ ମନ୍ଦିର ଭିତରକୁ ଗଲୁ। ଯେହେତୁ ମନ୍ଦିର ଭିତରକୁ ଗଲା ପରେ ଆମେ ମନ୍ଦିର ମୁହଁରେ ପାହାଚରେ ହିଁ ଠିଆ ହେଇକି ଟିକେ ଭିଡ଼ିଓ କଲୁ। ଭିତରକୁ ଭିଡ଼ିଓ କରନ୍ତିନି। ଟିକେ ଜୁମ୍ କରିକି ଠାକୁରଙ୍କର ଫଟୋ ଆଣିଲି। ଚାରିପଟକୁ ଦେଖନ୍ତୁ କେତେ ଲୋକ। ଖରା ତ ହେଇଗଲାଣି, ପୁରା ମାର୍ବଲକୁ ଗୋଡ଼ ତାତି ଯାଉଛି, ପାଦ ପୁରା ତାତି ଯାଉଛି। ସେତେବେଳକୁ ଲୋକ ଛାଇ ଦେଖିକି ଠିଆ ହେଉଛନ୍ତି। ଏ ଠାକୁରଙ୍କୁ ଟିକେ ଦର୍ଶନ କଲୁ। ଠାକୁରଙ୍କୁ ଦର୍ଶନ କରି ପାଦୁକ ପାଇଲୁ। ଆସି ସେଠାରୁ ବାହାର ପଟକୁ ଆସିକି ସବୁ ପଟକୁ ବୁଲାବୁଲି କଲୁ, ଟିକେ ଫଟୋ ଉଠେଇଲୁ। ମୋ ପୁଅ ଏଠି ଦୌଡ଼ିକି ଆସିକି କହୁଛି, ମାମା, ମାମା, ଆଉ ଦେଖ ଦେଖ, ଶିବ ଏ ଯେଉଁ କୋଣାର୍କ ମନ୍ଦିର। ମୁଁ କହିଲି, କୋଣାର୍କ ମନ୍ଦିର ଏଠିକୁ ଆସିବ? ଏଟା ରାମ ମନ୍ଦିର। ଆଉ ସେଠି ଟିକେ ଭିଡ଼ିଓ କଲୁ, ଫଟୋ ଉଠେଇଲୁ। ଯେହେତୁ ଗୋଡ଼ ତାତି ଯାଉଥିଲା, ଆମେ ବେଶୀ ବୁଲିଲୁନୁ ସେଠି। ଖରା ପୁରା ଚାଇଁ ଚାଇଁଆ ଖରା ହେଇଯାଇଥିଲା, ଖରା ଦିନ ଯେହେତୁ। ସେଠୁ ଆମ ବୁଲାବୁଲି ମନ୍ଦିର କରିକି ଆମେ ପଥର ପଳେଇ ଦେହରେ ଆସିଲୁ। ତିଆରି ହେଇଛି। ମିସ୍ତ୍ରୀଙ୍କୁ ମାନିବାକୁ ପଡ଼ିବ, କେତେ ସୁନ୍ଦର ଭାବରେ ମନ୍ଦିରକୁ ଏତେ ଉଚ୍ଚାରେ ପାହାଡ଼ ଉପରେ ମନ୍ଦିର ତିଆରି ହେଇଛି। କେତେ ସୁନ୍ଦର କି ମନ୍ଦିର ହେଇଛି। ମନ୍ଦିର ଦେଖିଲେ ଏଠୁ ପେଟ ପୁରି ଯାଉଛି, ଯିବାକୁ ହିଁ ଇଚ୍ଛା ହେଉନି। ଯେହେତୁ ଖରା ଟାଇମ୍, ଆମ ଗାଁ ବହୁତ ବାଟ ହେଇଯାଇଥିଲା। ଆଉ ଆମେ ଏଠୁ ଦର୍ଶନ କରି ଏବେ ପଳେଇ ଆସିଲୁ ସିଢ଼ି ପଟେ ଓହ୍ଲେଇକି। ସେ ବାପ ପୁଅ ପଳେଇ ଆସିଥିଲେ, ମୁଁ ଏବେ ଆସୁଛି। ମୋ ପୁଅ ତଳକୁ ଉପର ଧାଇଁକି ପଳଉଛି, ପୁଣି ଧାଇଁକି ପଳେଇ ଯାଉଛି। ମୁଁ କହିଲି, ଗୋଡ଼ ତାତିଯିବ, ଚାଲ ପଳେଇବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ